କାର୍ଯ୍ୟପତ୍ରିକା 7, ପୃଷ୍ଠା ସଂଖ୍ୟା 36। ଦେଖ, ଗପଟିକୁ ପଢ଼ିବା, ପ୍ରଶ୍ନର ଉତ୍ତର ଦେବା। ଗୋଟେ ଗପ ଦେଇଛି। ଗପ ହେଉଛି କ'ଣ? ଗୌରବ ଆଉ ସୌରଭ ଦୁଇ ଭାଇ। ପୁଷ୍ପାଞ୍ଜଳି ସେମାନଙ୍କର ସାନ ଭଉଣୀ। ରଜ ଦିନ ତାର ଜନ୍ମ। କାହାର ଜନ୍ମ? ପୁଷ୍ପାଞ୍ଜଳିର। ତେଣୁ ରଜ ବେଳେ ପ୍ରତିବର୍ଷ ତାର ଜନ୍ମଦିନ ଧୁମଧାମରେ ପାଳିତ ହୁଏ। ଏଇ ବର୍ଷ ଦୁଇ ଭାଇ ଚିନ୍ତା କଲେ, ପୁଷ୍ପାକୁ ତାର ଜନ୍ମଦିନରେ କ'ଣ ପ୍ରୀତି ଉପହାର ଦେବେ, ଗିଫ୍ଟ ବୋଲି ଯାହାକୁ କୁହାଯାଉଛି। ଗୌରବ କହିଲା, ମୁଁ ଯେଉଁ ପଇସା ସଞ୍ଚୟ ରଖିଛି, ସେଥିରେ ଜଗନ୍ନାଥ ମୂର୍ତ୍ତିଟିଏ ଆଉ ଗ୍ଲୋବଟିଏ ଦେବି। କାରଣ ସେ ଜଗତର ନାଥଙ୍କୁ ପୂଜା କରିବ ଆଉ ଗ୍ଲୋବ୍ ସାହାଯ୍ୟରେ ଭୂଗୋଳ ପଢ଼ିବ। ସୌରଭ ସେମିତି କହିଲା, ଭାଇ, ମୁଁ ତାକୁ ଦୁଇଟି ଗଛ ଦେବି। ଆଉ ଆମ ଘର ତିଆରି ବେଳେ ବାପା ବଗିଚାର ଗଛ ଗୁଡ଼ିକୁ କଟାଇ ଦେଇଥିଲେ। ସେଦିନ ସେ ବହୁତ ମନ ଦୁଃଖ କରିଥିଲା। ତେଣୁ ମୁଁ ତାକୁ ଗଛ ଦେଇ ବଞ୍ଚେଇ ରଖିବାର ଦାୟିତ୍ୱ ମଧ୍ୟ ଦେବି। ଗଛ ବଡ଼ ହେବ, ଫୁଲ ଫଳ ହେବ, ପରିବେଶ ସଫା ରହିବ। ଆଉ ସେ ମଧ୍ୟ ତା'ର ସାଙ୍ଗମାନଙ୍କ ଜନ୍ମ ଉତ୍ସବରେ ଗଛ ଉପହାର ଦେବାର ଅଭ୍ୟାସ କରିବ। ଏ କଥାରେ ଗୌରବ କହି ଉଠିଲା, ଆରେ ବା, ଏହି ଅଭ୍ୟାସ ଜାରି ରହିଲେ ଆମ ପରିବେଶ ବହୁତ ବଦଳିଯିବ, ପରିବେଶ ବି ସବୁଜ ସୁନ୍ଦର ହେଇପାରିବ। ଏଇଟା ହେଲା ଗପଟା। ବର୍ତ୍ତମାନ ଆସିକି ଆମେ ପ୍ରଶ୍ନର ଉତ୍ତର ଗୁଡ଼ିକ ଦେଖିବା। ଆଗ କହିବା, ପରେ ଆମେ ଲେଖିବା। କ'ଣ କଲେ ଆମ ପରିବେଶ ସବୁଜ ସୁନ୍ଦର ହେବ? ଗପ ପଢ଼ିଲେ, କ'ଣ କଲେ ପରିବେଶ ସହଜ ସୁନ୍ଦର ହେବ? କ'ଣ କଲେ ହେବ କି ଯଦି ଆମେ ଗଛ ଲଗେଇବା, ଗଛ ଲଗେଇଲେ ପରିବେଶ ସବୁଜ ସୁନ୍ଦର ହେବ। ଗୌରବ ତାର ଭଉଣୀକୁ ଜନ୍ମଦିନରେ କ'ଣ କ'ଣ ଉପହାର ଦେବାକୁ ସ୍ଥିର କଲା? ଗୌରବ କ'ଣ କ'ଣ ଦେବାକୁ କହିଲା? ଗୋଟେ ଜଗନ୍ନାଥ ମୂର୍ତ୍ତି ଆଉ ଗୋଟେ ଗ୍ଲୋବ୍। ସେମିତି ଗପଟିର ନାମ କ'ଣ ଦିଆଯାଇପାରେ? ଶୀର୍ଷକ ଗପଟିର ନାମ ଜନ୍ମଦିନ ଦିଆଯାଇପାରେ, ନହେଲେ ପୁଷ୍ପାଞ୍ଜଳିର ଜନ୍ମଦିନ ଦିଆଯାଇପାରେ, ହେଲା, ନହେଲେ ଭାଇର ଉପହାର ବୋଲିକି ବି ଦିଆଯାଇପାରେ, ଇତ୍ୟାଦି ଦିଆଯାଇପାରେ। ତାପରେ ଆସ, ଶବ୍ଦ ଗୁଡ଼ିକ ଭାଙ୍ଗିକି ଲେଖିବା। ପୁଷ୍ପାଞ୍ଜଳି, ପୁଷ୍ପଯୁକ୍ତ ଅଞ୍ଜଳି। ଯେମିତି ପୁଷ୍ପର ଶେଷରେ ଅ ଅଛି, ଅଞ୍ଜଳିର ଆରମ୍ଭରୁ ଅ ଅଛି, ଅ ଅ ମିଶିକି ଦୁଇଟାକ ଆ ହେଲେ ପୁଷ୍ପାଞ୍ଜଳି ହେଲା। ସେମିତି ଜନ୍ମୋତ୍ସବ, ଜନ୍ମଯୁକ୍ତ ଉତ୍ସବ। ଜନ୍ମର ଶେଷରେ ଅଛି ଅ, ଉତ୍ସବର ପ୍ରାରମ୍ଭରୁ ଅଛି ଉ, ମିଶିକି ଅ ଆଉ ଉ ମିଶିକି ହେଇଗଲେ ଓ। ସେମିତି ଜଗତ ଯୁକ୍ତ ନାଥ, ଜଗତରେ ଅଛି ତ, ପରେ ଅଛି ନ। ତେଣୁକରି ପରେ ଯେହେତୁ ନ ଅଛି, ଏହାର ତ ବର୍ଗର ଅନ୍ତିମ ବର୍ଣ୍ଣ ଆଦେଶ ହେବ, ମାନେ ନ ହେବ। ତଥ ଦଧ ନ, ଜଗନ୍ନାଥ। ରଜଯୁକ୍ତ ଉତ୍ସବ, ରଜୋତ୍ସବ, ଏମିତି ହେବ। ସେମିତି ସରଳ କରିକି ଯଦି ଲେଖିବା, ଗୌରବ ଗୌରବ, ସୌରଭ ସୌରଭ, ୟାକୁ ସବୁ କରିକି ଲେଖିବ।